କରି ନଥାନ୍ତି। ଆଉ କିଛି ଦିନ ପରେ ଆସିବ ମୁଁ ଚାରିଆଡ଼େ ହଡ଼ ଗଛ କରିଦେଇଥିବି। ମୁଁ ପାଗ ପାଉନାହିଁ ବୋଲି କିଛି କରିପାରୁନି। ଏଇଟା ଆମର ଟୋଟାଲ କେତେ ଜାଗା ଅଛି? ଏଇଟା ଆମର ରୁହ ମୋତେ କ'ଣ ଉଠାଉଛ? କେତେ ଜାଗା କୁହ, ଆମେ ସରକାରକୁ ଜଣେଇବା ନା ଆମେ ଏତିକି ଜାଗା ଦେଖ। ଆମର ମାଣେ 10-12 ଗୁଣ୍ଠ ଖଣ୍ଡେ ହବ ଆଉ ମାଣେ 10-12 ଗୁଣ୍ଠ ଖଣ୍ଡେ ହବ। ଆଚ୍ଛା ଯାହା ହଉ, ଏଠି ନିଜ ହାତର ସବୁ ଖର୍ଚ୍ଚ ନାଇଁ କି? ସବୁ ନିଜ ହାତ ଖର୍ଚ୍ଚ। ସେଇଟା ଘରଟା? ହଁ ସେଇଟା ଘରଟା। ସେଇଠି ରହୁଛ? ହଁ ଯାହା ହଉ, ଆସ ସେ ହଡ଼ ଗଛ ଦେଖିବା ଆସେ। ଆମ ସାର୍ ପରା ଆସିବେ ଏଇଠି ଭୁବନେଶ୍ୱର। ମୁଁ କହିଲି ସାର୍ ଆସନ୍ତୁ, ଆମ ଚାଷୀମାନେ ପଞ୍ଜୀକୃତ କରିବେ। ଆରେ ଚାଷୀ ପଞ୍ଜୀକୃତ କରିପାରିବେ କ'ଣ? କିଛିଟା ସହାୟତା ଦିଅନ୍ତୁ ଆଗେ। ଚାଷୀ କ'ଣ କରିଛି, ସେଠି ତାର କେତେ ଇନକମ୍ କରୁଛି ବାଇଗଣ ଗଛ ଫଳୁଛି କି ନାହିଁ। ଆମେ ଯେତିକିଟା ବିନା ସରକାର ସହାୟତାରେ। କାଲି ଆମର ମିଟିଂ ହେଉଥିଲା, ସାର୍ ମୋତେ କହିଲେ, ମୁଁ କହିଲି ଆସନ୍ତୁ ଥରେ ପାଟପୁର ଆମର ବୁଲି ଯାଆନ୍ତୁ। ବଢ଼ିଆ ବାଇଗଣ। ଏଗୁଡ଼ା କହୁଛି ପରା ବର୍ଷା ଯୋଗୁଁ, ନହେଲେ ଯୋଉ ପାଣି ଟିକେ ଜମି ରହିଯାଉଛି ଆଉ। ପାଣି ଜମିକି ରହିଲା, ନହେଲେ ବାଇଗଣ ମୋର ପିକଅପ୍ ଲାଗିଥାନ୍ତା। ଏତେ ବଡ଼ ବାଇଗଣ ବାରି। ପିକଅପ୍ ଲାଗିଥାନ୍ତା ମୋର। ପସ୍ତେଇ ହେବା କଥା 17,000 ଟଙ୍କା ଖର୍ଚ୍ଚ, 8,000 ଖଣ୍ଡେ ଜମା ବାହାରିଛି। ବାଇଗଣ ଦେଖୁନ କେମିତି ହେଇଛି, ଫଳ ଝାଉଁଳି ଗଲା, ନହେଲେ ପାଣିଟା ଜମିଗଲା ଆଉ। ପାଣିଟା ଜମିଗଲା। ଯୋଉ ସବୁଦିନିଆ ଏଗୁଡ଼ା ନା ଏଇ ଯୋଉ ହରଡ଼ ଗୁଡ଼ାକ? ଏଗୁଡ଼ା 12 ମାସ। 12 ମାସି ହରଡ଼ ନାଇଁ କି? 5 ବର୍ଷ ପଡ଼ିବ। ଲାଇନ୍ ଅଛି? ଲାଇନ୍ ନାହିଁ, ଏଟା ପାଣିଟା ବନ୍ଧେଇ ଦେଇଛି କେନାଲଟା। ଆଚ୍ଛା ଆଚ୍ଛା, କେନାଲ ମଝିରେ କେନାଲ ବି ଅଛି? ପାଣି ଏଟା ସବୁଦିନ? ଆଚ୍ଛା ଆଚ୍ଛା, ପାଣିର ସମ୍ପୂର୍ଣ୍ଣ ସୁବିଧା ଏଠାରେ। ଗୋଶାଳା ପାଇଁ ବଢ଼ିଆ ହେବ। ହୁଡ଼ି ଉପରେ ଅଛି। ଏଇଟା ବା ମନ୍ଦିର ଗୋଟେ କରିବି କହିକି ଆମର ଏଇ ମୁନା ସରପଞ୍ଚକୁ କହିଛି। ଆଚ୍ଛା, ମନ୍ଦିର ଗୋଟେ କରିବା? ହଁ, ମନ୍ଦିର ଗୋଟେ କରିବି କହିକି ଆମ ସରପଞ୍ଚକୁ, ମେମ୍ବରକୁ, ୱାର୍ଡ଼ ମେମ୍ବରକୁ ଜଣେଇଛି। ଆଚ୍ଛା, ଭାଗବତ ଗାଦି ଆମର ଗୋଟେ କରିବା। ସେଇଟା ତ ମୁଁ ଭାବୁଛି। ଆଚ୍ଛା, ରାଧାକୃଷ୍ଣ ଆମର ଯୋଉ ଯୁବକ ସଂଘ ନାହିଁ କି, ରେଜିଷ୍ଟ୍ରେସନ ଅଛି। ଆଉ ସେଥିରେ ମୁଁ ବି ଆମ ସରପଞ୍ଚ କୁନିଆ ଯୋଉ ଚକାଡୋଳା, ତାଙ୍କୁ ଆଣି ବୁଲେଇ ନେବା। ଯେଉଁମାନେ ଭକ୍ତ ଆଧ୍ୟାତ୍ମିକ ଲୋକ ଅଛନ୍ତି, ତାଙ୍କୁ ଜଣେଇବା ଆମର। ହଉ, ଧନ୍ୟବାଦ। ଆଜି ବହୁତ ସୁନ୍ଦର। ଯାଉ ନିଜ ହାତରେ ଏଇଟା ଆମର ଆଜ ସାର୍ଙ୍କୁ ଏଇଠି ଆଣିକି ଏଇ ଜାଗା ପ୍ରଥମେ ଦେଖେଇବା। ମୁଁ ସେଇଟା ଆମର ଏଇ ଟାଟା